କାଲି ସନ୍ଧ୍ୟାବେଳେ ଆସିଥିଲେ, କିଏ କିଏ ତ ଆସନ୍ତି, ସିଏ ତ ଆଉ ତାଙ୍କ ସାଙ୍ଗ ଗୋଟେ। ପୁଣି ଜଣେ ପ୍ରଡ୍ୟୁସରଙ୍କ ନାଁରେ ଆସିଛି ଭିଡ଼ିଓ ଭାଇରାଲର ଅଭିଯୋଗ। ଜଣେ ଅଭିନେତ୍ରୀ ଆଣିଛନ୍ତି ଅଭିଯୋଗ, ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଛି ଏବଂ ମାମଲା କୋର୍ଟରେ ପହଞ୍ଚିଛି। କଥା ହେଉଛି ଦୟାନିଧି ଦହିମା, ଯିଏକି ପ୍ରଡ୍ୟୁସର ଅଛନ୍ତି, ତାଙ୍କ ନାଁରେ ଜଣେ ଆଗ ଧାଡ଼ିର ଅଭିନେତ୍ରୀ ଆଣିଛନ୍ତି ଅଭିଯୋଗ। କିଭଳି ଭାବରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସିଏ ଭାଇରାଲ କରିଛନ୍ତି, ଏମିତିକି ସୋସିଆଲ ମିଡ଼ିଆରେ ଆପତ୍ତିଜନକ ପୋଷ୍ଟ ମଧ୍ୟ କରୁଛନ୍ତି, ଯାହାକୁ ନେଇ ଦୀର୍ଘ 2 ବର୍ଷ ହେବ ତାଙ୍କ ଭିତରେ ବିବାଦ ଲାଗି ରହିଥିଲା। ଦୟାନିଧି ଦହିମା ଯେତେବେଳେ ଅଭିନେତ୍ରୀ ଜଣକ ଯେତେବେଳେ ପ୍ରଥମେ ଇଣ୍ଡଷ୍ଟ୍ରିକୁ ଆସିଲେ ସେତେବେଳେ ତାଙ୍କୁ ସୁଯୋଗ ଦେଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ପ୍ରେମ ଗଢ଼ି ଉଠିଥିବା କଥା ଚର୍ଚ୍ଚା ହେଉଛି ଏବଂ ତାପରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ସେ ପରବର୍ତ୍ତୀ ସମୟରେ ଭାଇରାଲ କରିଛନ୍ତି। ଇଏ ହେଉଛି ତାଙ୍କ ଘର, ଦୟାନିଧି ଦହିମାଙ୍କ ଘର, ଯେଉଁ ଘରଟି ଏବେ ତାଲା ପଡ଼ିଛି। ଏଠି ସେ ସବୁବେଳେ ଆସନ୍ତି, ଏଠି ରୁହନ୍ତି ଏବଂ ଯେହେତୁ ପ୍ରଡ୍ୟୁସର ରହିଛନ୍ତି, ରାତିରେ ତାଙ୍କର ଫିଲ୍ମ ସୁଟିଂ ପଡ଼େ, ତେଣୁକରି ଏଠି ଆସିଥିବା କଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଘର ତାଲା ପଡ଼ିଛି, କେହି ଖୋଲୁନାହାନ୍ତି, ହୁଏତ ସେ ଏଠି ନାହାନ୍ତି ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ଅଭିଯୋଗ ଆସିଛି, ନିହାତି ଭାବରେ କୋର୍ଟର ଆଶ୍ରୟ ନେଇଛନ୍ତି ଅଭିନେତ୍ରୀ ଜଣକ ଏବଂ ଲକ୍ଷ୍ମୀସାଗର ଥାନାରେ 2 ବର୍ଷ ତଳେ ଆପୋଷ କଥାବାର୍ତ୍ତା ମଧ୍ୟ ହୋଇଛି ଏବଂ ଏମିତି ଘଟଣା ଘଟିଛି ଯେ ଅଭିନେତ୍ରୀ ଜଣକ ଯେଉଁ ସୁଟିଂ ସେଟ୍କୁ ଯାଆନ୍ତି ସେଠି ମଧ୍ୟ ପ୍ରଡ୍ୟୁସର ଜଣକ ପାଟିତୁଣ୍ଡ କରିବା କଥା ମଧ୍ୟ କଥା କୁହାଯାଉଛି। 102 GT ରେସିଡ଼େନ୍ସି, ଇଏ ଏଇ ରେସିଡ଼େନ୍ସିର 102 ନମ୍ବର ରୁମ୍ରେ ଦୟାନିଧି ଦହିମା ରୁହନ୍ତି ଏବଂ ଏଇଠିକି ପ୍ରତ୍ୟେକ ଦିନ ସିଏ ଆସନ୍ତି ଏବଂ ସିଏ ଫିଲ୍ମ ଏବଂ ବଡ଼ ବଡ଼ ପ୍ରଡ଼କ୍ସନ୍ ହାଉସ୍ରେ କାମ କରାଇଦେବା କଥା କହି ଅଭିନେତ୍ରୀ ଜଣକୁ ଏବଂ ପରବର୍ତ୍ତୀ ସମୟରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସିଏ ଉତ୍ତୋଳନ କରିଥିଲେ ଏବଂ ଯେତେବେଳେ ଅଭିନେତ୍ରୀ ଜଣଙ୍କ କୌଣସି କଥାରେ ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା, ପରବର୍ତ୍ତୀ ସମୟରେ ସିଏ ତାଙ୍କୁ ଭାଇରାଲ କରିଥିଲେ। କାଲି ସନ୍ଧ୍ୟାବେଳେ ଆସିଥିଲେ, କିଏ କିଏ ତ ଆସନ୍ତି, ସିଏ ତ ଆଉ ତାଙ୍କ ସାଙ୍ଗ ଗୋଟେ ଅଭିନେତ୍ରୀ ମାନେ ଏଠି କେବେ ଆସନ୍ତି କି? ନା ନା, ଅଭିନେତ୍ରୀ ମାନେ କେବେ ଆସନ୍ତିନି। ଆପଣ ତାଙ୍କ ଅଭିନେତ୍ରୀଙ୍କ ନାଁରେ ଗୋଟେ ତାଙ୍କ ନାଁରେ ଗୋଟେ ଅଭିଯୋଗ କରିଛନ୍ତି, ଜାଣିଛନ୍ତି? ନା, ମୁଁ ଜାଣିଛି। କାଲି ଆସିଥିଲେ, କେତେବେଳେ ଆସିଥିଲେ? କାଲି ଖିଆଲ ପଡ଼ୁନି, ସନ୍ଧ୍ୟାବେଳ ଟାଇମ୍ରେ ଆସିଥିଲେ, ଫେରେ ଯାଇଥିଲେ ବାହାରୁ ନା କ'ଣ, ଫେରେ ସନ୍ଧ୍ୟାବେଳ ଟାଇମ୍ରେ 8:00 ସନ୍ଧ୍ୟାବେଳେ ଯାଇଥିଲେ। ଯିବା କଥା ମୁଁ କହିପାରିବିନି, କେତେବେଳେ ଯାଆନ୍ତି କେତେବେଳେ ଆସନ୍ତି ତାଙ୍କ ଠିକ୍ ଠିକଣା ନାହିଁ ନା, କେତେବେଳେ କୁଆଡ଼େ ଯାଆନ୍ତି କେତେବେଳେ କୁଆଡ଼େ ଆସନ୍ତି ତାଙ୍କ ଠିକ୍ ଠିକଣା ନାହିଁ ନା। କେତେ ବର୍ଷ ହେଲା ସେ? ପ୍ରାୟ 1.5 ବର୍ଷ ଖଣ୍ଡ, ବର୍ଷେ 1.5 ବର୍ଷ ଖଣ୍ଡ ହେଇଗଲାଣି। ନିଜ ଘର ଗୋଟେ କଥା ହେଉଛି, ଏଠିକି ଆଉ କେଉଁ ସେଲିବ୍ରିଟି ମାନେ ଅଛନ୍ତି, ଅଭିନେତା ଅଭିନେତ୍ରୀ ମାନେ କେଉଁ ମାନେ ଆସନ୍ତି? ମୁଁ ତାଙ୍କୁ ଚିହ୍ନିନି, ତାଙ୍କୁ କିଏ କ'ଣ ଆସନ୍ତି କହନ୍ତି, ସେ ବହୁତ କମ୍ ଆସନ୍ତି ଏଠିକି, ମାନେ ସିଏ ଏଠି ବହୁତ କମ୍, ତାଙ୍କର ତ ସମସ୍ତ ନିହାତି ଭାବରେ। ଯାହା ଏଥର ସିକ୍ୟୁରିଟି ଗାର୍ଡ଼ଙ୍କର ପ୍ରତିକ୍ରିୟା ଥିଲା ଯେ ଗତକାଲି ସନ୍ଧ୍ୟା ସମୟରେ ଆସିଥିଲେ ଏବଂ ରାତିରେ ଏଠୁ ପଳାଇଛନ୍ତି, କିନ୍ତୁ ଯେତେବେଳେ ପ୍ରଡ୍ୟୁସରଙ୍କ ନାଁରେ ଅଭିଯୋଗ ଆସିଛି, ପୋଲିସ ତଦନ୍ତ କରୁଛି ଏବଂ ମାମଲାର ଆପୋଷ ବୁଝାମଣା ପାଇଁ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅଭିନେତ୍ରୀ କୋର୍ଟର ଆଶ୍ରୟ ନେଇଛନ୍ତି ଏବଂ ଦଫା ଲାଗିଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିବ ପ୍ରକୃତରେ କାହିଁକି ଭିଡ଼ିଓ ଭାଇରାଲର ସଙ୍ଗୀନ ଅଭିଯୋଗ ଆସିଲା ଏବଂ କିଭଳି ଭାବରେ ସୋସିଆଲ ମିଡ଼ିଆରେ ଯେଉଁ ଅଭିନେତ୍ରୀ ରହିଛନ୍ତି, ଅଭିନେତ୍ରୀଙ୍କ ନାଁରେ ଆପତ୍ତିଜନକ ପୋଷ୍ଟ କରୁଥିଲେ ଦୟାନିଧି ଦହିମା, ଯାହାକୁ ନେଇ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଚାଞ୍ଚଲ୍ୟ, ଯେ ପ୍ରକୃତରେ ଯେ କ'ଣ ପାଇଁ ଏଭଳି ଭାବରେ ଭିଡ଼ିଓ ଭାଇରାଲ କଥା ସାମ୍ନାକୁ ଆସୁଛି ଏବଂ କେବେଠାରୁ ଦୟାନିଧି ଦହିମା ସମ୍ପୃକ୍ତ ଅଭିନେତ୍ରୀ ଜଣଙ୍କୁ ବ୍ଲାକମେଲ୍ କରି ଆସୁଥିଲେ, ସମସ୍ତ ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ତୁମ୍ବି ତୋଫାନ, ସମସ୍ତଙ୍କ ଭିତରେ ଚର୍ଚ୍ଚା। ଆପଣ ଜାଣିଥିବେ କିଛିଦିନ ପୂର୍ବରୁ ମଧ୍ୟ ଜଣେ ଅଭିନେତ୍ରୀ ଜଣେ ପ୍ରଡ୍ୟୁସରଙ୍କ ନାଁରେ ଏଇଭଳି ଭାବରେ ଅଭିଯୋଗ ଆଣିଥିଲେ ଯେ କିଭଳି ଭାବରେ ସିଏ ତାଙ୍କୁ ରାତିରେ ଡାକନ୍ତି, କିନ୍ତୁ ତା'ର କିଛି ଦିନର ବ୍ୟବଧାନ ପରେ ପୁଣି ଏକ ଅଭିଯୋଗ ଆସିଲା, ଜଣେ ପ୍ରଡ୍ୟୁସର ଜଣେ ଆଗ ଧାଡ଼ିର ଅଭିନେତ୍ରୀଙ୍କୁ ସେ ଫିଲ୍ମରେ ସୁଯୋଗ ଦେବେ, ବଡ଼ ପରଦାରେ ଚାନ୍ସ ଦେବେ କହି ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ କରିଥିଲେ ଏବଂ ତାକୁ ଭାଇରାଲ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଅଭିନେତ୍ରୀ ଜଣଙ୍କ ଯେତେବେଳେ ରାଜି ହୋଇନଥିଲେ, ବର୍ତ୍ତମାନ ସିଏ ତାଙ୍କୁ ଯେଉଁ ସୁଟିଂ ସେଟ୍ରେ ମଧ୍ୟ ହଇରାଣ କରୁଥିଲେ ଏବଂ ଘଟଣା ଏତେ ଦୂର ଗଲା ଯେ ଓକିଲ ସାହାଯ୍ୟରେ ଶେଷରେ କୋର୍ଟର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ଜଣକ। ବର୍ତ୍ତମାନ ତଦନ୍ତ ବିଚାରାଧୀନ ରହିଛି ଏବଂ
सब दिग्क नहीं बर्तमान तदंत चली मनोज कैमेरा पर्सन टुटू।